ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି ଅଗଷ୍ଟ 13, ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ୟୁପିଆଇ ପେମେଣ୍ଟ ନାମରେ ଏକ ନୂଆ ଉପାୟରେ ଠକେଇ ହେବା ଜଣାପଡ଼ିଛି। ଯଦି ଆପଣ ବି ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଏଭଳି ଫ୍ରଡରୁ ସାବଧାନ ରହିବାକୁ ପଡ଼ିବ। ସ୍କାମର୍ସ ଲୋକଙ୍କୁ ନିଜ ଜାଲରେ ଫସାଇବା ପାଇଁ ନୂଆ ନୂଆ ଉପାୟ ବାହାର କରୁଛନ୍ତି। ଲୋକଙ୍କୁ କେବେ କେବେ ଉପହାର ନାମରେ ତ କେବେ କେବେ ଡେଲିଭରି ନାମରେ, କେବେ କେବେ ପ୍ରାଇଜ୍ ମନି ନାମରେ ଠକା ଯାଉଛି। ୟୁପିଆଇ ପେମେଣ୍ଟ ନାମରେ କରାଯାଉଥିବା ଏହି ଠକେଇରୁ ସତର୍କ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ହର ଘର ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ଏହି ଅଭିଯାନରେ ଦେଶର କୋଣ ଅନୁକୋଣରୁ ପ୍ରତ୍ୟେକ ଭାରତୀୟ ସାମିଲ ହୋଇଛନ୍ତି। ଏହା ସହିତ ଜାତୀୟ ପତାକାକୁ ଲହରାଇ ସମ୍ମାନ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଜାତୀୟ ପତାକା ଆମ ପାଇଁ ବହୁ ସମ୍ମାନ ଓ ଗୌରବର ବିଷୟ। ପ୍ରତ୍ୟେକ ଦେଶବାସୀଙ୍କୁ ଜାତୀୟ ପତାକାର ମହତ୍ତ୍ୱ ବିଷୟରେ ସଚେତନ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି ଅଭିଯାନରେ ପ୍ରତ୍ୟେକ ଓଡ଼ିଶାବାସୀ ଆଗଭର ହୋଇ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର। ଯାହାଫଳରେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ସୁଦ୍ଧା ମୋଡାଲିଟି ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ନଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ପରେ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଏଯାବତ୍ ହୋଇଥିବା ଚଢ଼ାଉରେ ମିଶ୍ରଙ୍କ ଘରୁ ପୁଳା ପୁଳା ସୁନା, ସୁନାର ଠାକୁର ମୂର୍ତ୍ତି, ରୂପା, ହୀରା ହାର ଓ ରୂପା ବାସନ ଜବତ ହୋଇଛି। ଭୁବନେଶ୍ୱର ଘରୁ କେଜି କେଜି ସୁନା, ରୂପା, ହୀରା ଏବଂ ନଗଦ ଟଙ୍କା ଜବତ ହୋଇଛି। ଏଥିସହ ମର୍ସିଡିଜ୍ କାର୍। ଅନ୍ୟପକ୍ଷେ ଗଣତି ଜାରି ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭୂମିହୀନ ଓ ବାସହୀନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ଗରିବଙ୍କୁ 4 ଡେସିମିଲ ଜମି ଦିଆଯିବ। ସେହିପରି ସରକାରୀ ଜମିରେ ଦୀର୍ଘଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ମିଳିବ। ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନଙ୍କୁ ଜମି ଯୋଗାଇ ଦିଆଯାଉଛି। ଜଙ୍ଗଲ ଜମିକୁ ମଧ୍ୟ କିସମ ପରିବର୍ତ୍ତନ କରାଯାଉଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ସରକାର ପତନ ପଛରେ ଆମେରିକାର ହାତ ଥିବା ଦାବି କରିଛନ୍ତି। ହସିନା ଅଭିଯୋଗ କରିଛନ୍ତି କି, ଆମେରିକାକୁ ସେଣ୍ଟ ମାର୍ଟିନ ଦ୍ୱୀପ ହସ୍ତାନ୍ତର ନ କରିବା କାରଣରୁ ଆମେରିକା ଷଡ଼ଯନ୍ତ୍ର କରି ତାଙ୍କ ସରକାରଙ୍କୁ ଭାଙ୍ଗି ଦେଇଛି। ଏହି ଦ୍ୱୀପ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଓ ଏହି ଦ୍ୱୀପକୁ ଆମେରିକା ଦଖଲ କରି ଭାରତରେ ତାର ପ୍ରଭୁତ୍ୱ ଜାହିର କରିବାକୁ ଚାହୁଁଥିବା କଥା ହସିନା କହିଛନ୍ତି। ଏହା ସହ ଶେଖ ହସିନା ବାଂଲାଦେଶୀ ନାଗରିକମାନଙ୍କୁ କଠୋରପନ୍ଥୀଙ୍କ କଥାରେ ଭାସି ନଯାଇ ଦେଶର ଶାନ୍ତି ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ବଲାଙ୍ଗୀର ଜିଲ୍ଲାରେ ବାଂଲାଦେଶୀ ହଟାଓ ଅଭିଯାନ ଆରମ୍ଭ ହୋଇଛି। ବାଂଲାଦେଶ ରୋହିଙ୍ଗ୍ୟା ହଟାଓ ଅଭିଯାନ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ବାଂଲାଦେଶ ସୀମା ଓ ପଶ୍ଚିମବଙ୍ଗରୁ ଆସି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଛନ୍ତି ହଜାର ହଜାର ଶ୍ରମିକ, ଫେରିବାଲା, କବାଡ଼ିବାଲା ଓ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକେ। ସେମାନଙ୍କୁ ତଡ଼ିବା କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ରାସ୍ତାରେ ଯାଉଥିବା ଶ୍ରମିକ ଓ ଫେରିବାଲାଙ୍କୁ ଦେଖିଲା ମାତ୍ରେ ଲୋକେ ବିରୋଧ କରିବା ଆରମ୍ଭ କରିଦେଉଥିବା ଦେଖିବାକୁ ମିଳୁଛି। ଏଣିକି ପର୍ବପର୍ବାଣୀରେ ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପକ୍ଷପାତିତା। ଛାତ୍ରଛାତ୍ରୀଙ୍କୁ ତିଲକ, ମେହେନ୍ଦି ଲଗାଇବାକୁ ମନା କରିପାରିବେନି ସ୍କୁଲ କର୍ତ୍ତୃପକ୍ଷ। କୌଣସି ଦଣ୍ଡ ମଧ୍ୟ ଦିଆଯାଇପାରିବ ନାହିଁ। ସମସ୍ତ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଏନେଇ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି National Commission for Protection of Child Rights। ପୂର୍ବରୁ ଅନେକ ସମୟରେ ସ୍କୁଲରେ ପର୍ବପର୍ବାଣୀ ସମୟରେ ହେଉଥିବା ଅନ୍ୟ ସମୟରେ ତିଲକ, ମେହେନ୍ଦି ଓ ପୋଷାକ ପରିଧାନ ସ୍କୁଲ କର୍ତ୍ତୃପକ୍ଷ ବାରଣ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏବେ ଏହାକୁ ନେଇ ଶକ୍ତ ହୋଇଛନ୍ତି ଏନ୍ସିପିସିଆର୍। ଏନେଇ ଏନ୍ସିପିସିଆର୍ କର୍ତ୍ତୃପକ୍ଷ ସମସ୍ତ ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଧାମରାରେ ଥିବା ମେଡିକାଲର ଉନ୍ନତିକରଣ ପାଇଁ ଦୀର୍ଘଦିନ ହେବ ଦାବି ହୋଇଆସୁଥିଲେ ମଧ୍ୟ ପୂର୍ବ ସରକାର ଏହି ଦାବିକୁ କର୍ଣ୍ଣପାତ କରୁନଥିବା ବେଳେ ପୁନଶ୍ଚ ଏହି ମେଡିକାଲର ଉନ୍ନତିକରଣ ପାଇଁ ମା ଧାମରାଇ ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଗଭର ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଯୁବ ମୋର୍ଚ୍ଚାର ସଭାପତି ତ୍ରିଦିଦେଶ ପ୍ରଧାନ ରାଜ୍ୟପାଳ ରଘୁବର ଦାସଙ୍କୁ ରାଜଭବନରେ ଦେଖାକରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।